ଆଳୁ, ପିଆଜ, ଟମାଟର, ଶୀତ ପଡ଼ିଲାଣି, ତମମାନେ ଟୋପି ପିନ୍ଧିକି ଆସିଲନି? ତମମାନେ ଶୀତ ଦିନେ ଗାଧାଅ? ହଁ ଅଜା, ଯେତେ ଶୀତ ପଡ଼ୁଛି ପଡ଼ୁ, ମୁଁ ଦିନକୁ ନିହାତି ଥରେ ଗାଧାଏ। ଆଉ ପିଆଜ, ତୁ ଶୀତ ଦିନେ ଗାଧାଉ? ମୋର ପରା ଗୋଟାଏ ପରେ ଗୋଟାଏ ଡ୍ରେସ୍, ତାକୁ ଓହ୍ଲଉ ଓହ୍ଲଉ ସନ୍ଧ୍ୟା ହେଇଯାଏ, ଆଉ ଗାଧେଇବି କ'ଣ? ମୁଁ ଗାଧାଏ ନା। ଆଉ ଟମାଟର, ତୁ ଶୀତ ଦିନେ ଗାଧାଉ? ଅଜା, ଯେତେ ଶୀତ ପଡ଼ୁଛି ପଡ଼ୁ, ମୁଁ ପରା 2ଥର ଗାଧାଏ। ଦିନକୁ 2ଥର? ବଢ଼ିଆ କଥା। ଅଜା, ଆଉ ପୁରା କଥା ଶୁଣ, ଦିନକୁ 2ଥର ନୁହେଁ, ମାସକୁ ପରା 2ଥର। ଅଜା, ଆମେ ଖଟି କରୁଥିବା ନା କ'ଣ କାହାଣୀ ଫାହାଣୀ ଗପ ଫପ କହିବ ଶୁଣିବା? ଗୋଟେ ଗପ ଶୁଣିବ କି? ବିଲୁଆ ପାଇଲା ପାନେ ଗପ ନା, ସେଇଟା ଶୁଣିବ? ବିଲୁଆ ପାଇଲା ପାନେ? ହଁ କହୁନା ତ, ଆମେ ଆଗରୁ ଶୁଣିନୁ, ଶୁଣିବା। ହଉ, ଆଉ ଦର୍ଶକମାନଙ୍କୁ କିଛି କହିବାନି? ଦର୍ଶକମାନଙ୍କୁ କ'ଣ କହିବା? ଦର୍ଶକମାନଙ୍କୁ ଏହା କହିବା, ଯଦି ଆପଣମାନେ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନା କ'ଣ କହୁଛ? ହଁ ଯା କହୁନା, ସବସ୍କ୍ରାଇବ୍ ସାଙ୍ଗରେ ସେୟାର ବି କରିବେ। ହଁ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ସେମାନେ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ହଉ ହଉ, ବିଲୁଆ ପାଇଲା ପାନେ ମୁଁ ଆରମ୍ଭ କରୁଛି। ସେ ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେ ଗାଁରେ ଗୋଟେ ବୁଢ଼ୀଟି ରହୁଥିଲା। ବୁଢ଼ୀଟି ଏକା ରହୁଥିଲା, ତାର ଆଉ କେହି ନାହାନ୍ତି। ବୁଢ଼ୀଟି ନିଜେ ଚଳିବା ପାଇଁ କିଛି କୁକୁଡ଼ା ପାଳିଥିଲା। ଆଉ ସେ କୁକୁଡ଼ାକୁ ସେ ପାଳିକିରି ତାକୁ ବିକିକିରି ତାର ପଇସା ଆଣି ନିଜେ ଚଳେ। ତାର 2ଟି ଘର ଥିଲା, ସେ ନିଜେ ଗୋଟେ ରହିବା ପାଇଁ ଆଉ ଗୋଟେ କୁକୁଡ଼ା ରଖିବା ପାଇଁ। ସବୁଦିନ ସନ୍ଧ୍ୟାରେ କୁକୁଡ଼ାମାନଙ୍କୁ ଗଣିକିରି ତାର ସେ ଗୁହାଳ ଘରେ ପୁରାଏ ଆଉ ସକାଳୁ ଗଣିକି ବାହାର କରେ। ପ୍ରତିଦିନ ଏମିତି ସିଏ କରେ। ଦିନେ ହଠାତ୍ ସକାଳୁ କୁକୁଡ଼ାମାନଙ୍କୁ ଗୁହାଳୁ ବାହାର କଲା, ଦେଖିଲା ଗୋଟେ କୁକୁଡ଼ା କମ୍ ଅଛି। ଏ ବୁଢ଼ୀଟି ପୁରା ଟେନସନ୍ରେ ପଡ଼ିଗଲା, କୁକୁଡ଼ା ଗୋଟେ କମିଲା କେମିତି? ଆଉ ସେ ଗୋଟେ କୁକୁଡ଼ା ଖୋଜିବାକୁ ଲାଗିଲା। କୁକୁଡ଼ା ଗଲା କୁଆଡ଼େ? ଆଉ ଖୋଜୁ ଖୋଜୁ ଗୁହାଳ ଭିତରୁ ଗଲା। ଆଉ ଗୁହାଳ ଭିତରୁ ଯାଇ ଦେଖିଲା ଗୁହାଳ ଭିତରୁ ବାହାରକୁ ଗୋଟେ ସୁଡ଼ଙ୍ଗ ହୋଇଛି। ସେ ସୁଡ଼ଙ୍ଗ ପଟେ କିଏ ଆସୁଛି ଆଉ ତା କୁକୁଡ଼ାକୁ ନେଇଯାଇଛି। ବୁଢ଼ୀଟି ସେଇଦିନ ରାତିରେ ଜଗିବାକୁ ଲାଗିଲା। ବୁଢ଼ୀଟି କହିଲା, ଦେଖିବା କିଏ ଆସୁଛି ଆସୁ, ତାକୁ ଆଜି ପାନେ ଦେବି। ଆଉ ଯେମିତି ରାତି ହେଇଛି ଗୋଟିଏ ବିଲୁଆଟି ଆସିଲା। ସେ ବୁଢ଼ୀ ଲୋକଟିର ଘର ପାଖରେ ଗୋଟିଏ କୋଳି ଗଛ ଅଛି। ପ୍ରଥମେ ସେ କୋଳି ଗଛ ଚଢ଼ିଲା ଆଉ କୋଳି ଗୁଡ଼ିକ ଖାଇଲା। ତାପରେ ବିଲୁଆଟି ଆଉ ସେ ଗଛ ଉପରେ କିଛି ସମୟ ବସିଲା। ଆଉ ତାପରେ ଗଛରୁ ଓହ୍ଲେଇ ସେ ସୁଡ଼ଙ୍ଗ ଦେଇ କୁକୁଡ଼ାକୁ ଖାଇବା ପାଇଁ ଆସିଲା। ଆଉ ବୁଢ଼ୀ ସବୁ ଦେଖୁଥାଏ କିନ୍ତୁ କିଛି କରିଲାନି। ସେ ମନେ ମନେ ଭାବିଲା, ଯଦି ବିଲୁଆଟିକୁ ହୁଡ଼େଇ ଦେବ ତାହେଲେ ସେ ପୁଣି କାଲି ଆସିବ, ହେଲେ ତାକୁ ଏମିତି କିଛି ପାନ ଦେବ ଯେମିତି ସେ ଏଠିକାର ଜାଗାର ମାଟି ମାଡ଼ିବ ନାହିଁ। ଆଉ ତାପରଦିନ ସନ୍ଧ୍ୟାବେଳେ ସେ ବୁଢ଼ୀଟି ଲଙ୍କାକୁ ବାଟିକିରି ସେ ଗଛ ସାରା ଲଗେଇଦେଲା। ଆଉ ଲଙ୍କାକୁ ବାଟିକିରି ତଳେ ଏକ ପାଣି କୁଣ୍ଡରେ ସେଇ ଲଙ୍କା ବଟାକୁ ଗୋଳେଇ ଦେଲା ଆଉ ଜଗିକି ବସିଲା। ଠିକ୍ ରାତି ହୋଇଛି, ବିଲୁଆଟି ଆସିଲା ଆଉ ପ୍ରଥମେ ଗଛ ଉପରେ ଚଢ଼ିଲା। ଯେମିତି ଗଛ ଉପରେ ଚଢ଼ିଛି ତାହା ଦେହ ପୁରା ସେ ଲଙ୍କାରେ ପୋଡ଼ିବାକୁ ଲାଗିଲା। ଆଉ ସେ ତଳକୁ ଓହ୍ଲେଇ ପଡ଼ିଲା, ଦେଖିଲା ତଳେ ପାଣି କୁଣ୍ଡ ଥୁଆ ହେଇଛି। ସେ କହିଲା, ମୁଁ ଏ ପାଣି କୁଣ୍ଡରେ ଧୋଇ ପଡ଼ିବି, ମୋର ଠିକ୍ ହେଇଯିବ। ସେ କ'ଣ କଲା, ସେ ପାଣି କୁଣ୍ଡକୁ ଡେଇଁ ପଡ଼ିଲା। ହେଲେ ସେ ପାଣି କୁଣ୍ଡ ତ ଲଙ୍କା ବଟାର ପାଣି କୁଣ୍ଡ, ଆଉ ତାର ଦେହ ଆହୁରି ପୋଡ଼ିବାକୁ ଲାଗିଲା। ସେ ଛଟପଟ ହୋଇ ସେଇଠି ପଡ଼ି ରହିଲା। ଆଉ ଏହି ସମୟରେ ବୁଢ଼ୀଟି ଗୋଟେ ବାଡ଼ି ଆଣିକି ଆସିଲା। ସେ ବିଲୁଆଟି ଦେଖି ତାକୁ ଜଙ୍ଗଲ ଆଡ଼କୁ ଡିଆଁ ମାରି ପଳେଇଲା ଏକାଥରେ। ଆଉ ତା ପରଦିନ ଠାରୁ ସେ ବିଲୁଆର ସେଠି ଦେଖା ହିଁ ନାହିଁ। ଆଳୁ, ପିଆଜ, ଟମାଟର, ତମମାନଙ୍କୁ ଏ ଗପଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉ ଏଥର ଯିବା ନା ଆଉ କ'ଣ କିଛି କହିବ? ନାଇଁ ନାଇଁ, ସମୟ ଅଧିକ ହେଲାଣି, ଚାଲ ଯିବା। ଆଜି ପାଇଁ ଭିଡ଼ିଓଟି ଏତିକି।